ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଶା ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ସୁଦର୍ଶନ ଚକ୍ରର ଉତ୍ପତ୍ତି କାହିଁକି ହୋଇଥିଲା? ଯେବେ ଯେବେ ଅସୁରମାନଙ୍କର ଆତଙ୍କ ବଢ଼ିବାରେ ଲାଗିଲା, ଭଗବାନ ବିଷ୍ଣୁ ତାଙ୍କର ସମସ୍ତ ଅସ୍ତ୍ରର ପ୍ରୟୋଗ କରିଦେଲେ। କିନ୍ତୁ ଅସୁରଙ୍କ ଆଗରେ ତାଙ୍କର ସମସ୍ତ ଅସ୍ତ୍ର ବିଫଳ ହୋଇଥିଲା। ସେଥିପାଇଁ ତାଙ୍କୁ ଏକ ଅଜେୟ ଅସ୍ତ୍ରର ଆବଶ୍ୟକ ପଡ଼ିଥିଲା। ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶିବଶଙ୍କରଙ୍କୁ କଠୋର ତପସ୍ୟା ଆରମ୍ଭ କଲେ। ତପସ୍ୟା ପାଇଁ ସେ ହଜାରେ ପଦ୍ମଫୁଲ ତୋଳିଲେ। ଯେତେବେଳେ ଗୋଟିଏ ଫୁଲ କମ୍ ପଡ଼ିଥିଲା, ସେ ତାଙ୍କ ନିଜ ଗୋଟିଏ ଆଖି ତାଡ଼ି ପ୍ରଭୁ ଶିବଶଙ୍କରଙ୍କ ଆଙ୍ଗରେ ଲଗାଇ ଲାଗି କରିଥିଲେ। ପ୍ରଭୁ ବିଷ୍ଣୁଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କ ତୃତୀୟ ନୟନରୁ ଏକ ଶକ୍ତି ଉତ୍ପନ୍ନ କଲେ। ସେହି ଶକ୍ତିରୁ ସୁଦର୍ଶନ ଚକ୍ରର ଉତ୍ପତ୍ତି ହେଲା। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।